ଲକ୍ଷ୍ମଣ ତୁମକୁ ତ ମରେଲା ରାମଙ୍କ ବାଣେ ତୁମେ ନାହିଁ ଗର୍ଜନ ଦିଶେ ନାହିଁ ଆଉ ଗଗନ ମଣ୍ଡଳେ ଋଷି କାହିଁ ଗଲେ ଭ୍ରାତା ଏଇ ଘୋର ଅନ୍ଧକାର ଯାଉଛି ମୋ ଭାଇଙ୍କ ସନ୍ଧାନେ ମୋର ଏହି ଘର ବାଣେ ଦୃଷ୍ଟ ତାଳକି ରାକ୍ଷସୀର ହୋଇଛି ସଂହାର ବାଣ ରାକ୍ଷସୀ ବନ ମଧ୍ୟରେ ଭୂତଳେ ଗୁରୁଦେବ ତବ ଆଶୀର୍ବାଦେ ଦୃଷ୍ଟ ତାଡ଼କି ରାକ୍ଷସୀର ହୋଇଛି ସଂହାର ବାଣବିଧ ରାକ୍ଷସୀ ବନ ମଧ୍ୟରେ ପଡ଼ିଛି ଭୂତ ଧନ୍ୟ ଧନ୍ୟ ତୁମେ ରାମ ଧନ୍ୟ ତୁମର ଧନୁର ବିଦ୍ୟା ଧନ୍ୟ ତୁମର କାରକୁମରଙ୍କର ଶକ୍ତି ଏତେ ଆଜିଠାରୁ ହେଲା ଭୟଶୂନ୍ୟସ୍ଥଳୀ ଏଇ ତ ଶୁଣିପାରୁଛ ଶ୍ରୀରାମ ଲକ୍ଷ୍ମଣ ଆରୁ ସୁଧି ମୁନି ଋଷିଗଣ ତୁମର ସହି ଜଗତ ଦାନ କରି